ସମସ୍ତଙ୍କୁ ନମସ୍କାର। ଏହି ସୁନ୍ଦର ସମୟ ପାଇଁ ମୁଁ ପିତା ପରମେଶ୍ୱରଙ୍କୁ ଧନ୍ୟବାଦ କରୁଅଛି। ଆପଣମାନେ ଓଡ଼ିଆ ବାଇବଲ ଗାଇଡ୍ ୟୁଟ୍ୟୁବ ଚ୍ୟାନେଲ ଦେଖୁଛନ୍ତି। ପ୍ରିୟ ବନ୍ଧୁଗଣ, ଆସନ୍ତୁ ଆଜିର ବାଇବଲ ଅଧ୍ୟୟନ ଆମମାନେ ଆରମ୍ଭ କରିବା। ପ୍ରିୟ ବନ୍ଧୁଗଣ, ଆଜି ଆମମାନେ ପବିତ୍ର ଆତ୍ମା କିଏ ଅଟନ୍ତି, ଏହି ବିଷୟରେ ଅଳ୍ପ ସମୟ ଅଧ୍ୟୟନ କରିବା। ଆମ୍ଭେମାନେ ପବିତ୍ର ଆତ୍ମାଙ୍କ ଯୁଗରେ ଜୀବନଯାପନ କରୁଅଛୁ। ପେଣ୍ଟିକଷ୍ଟ ଦିବସରେ ପବିତ୍ର ଆତ୍ମା ଅବତରଣ କରିଥିଲେ। ସେହି ଦିନଠାରୁ ପବିତ୍ର ଆତ୍ମା ଏ ଜଗତରେ ଏକ ସ୍ୱତନ୍ତ୍ର ଭାବରେ କାର୍ଯ୍ୟ କରୁଅଛନ୍ତି। ପବିତ୍ର ଆତ୍ମା ଆମ୍ଭମାନଙ୍କୁ ବିଜୟୀ ତଥା ଫଳପ୍ରଦ ଜୀବନଯାପନ କରିବା ନିମନ୍ତେ ଶକ୍ତି ପ୍ରଦାନ କରନ୍ତି। ପ୍ରିୟ ବନ୍ଧୁଗଣ, ଆମ୍ଭେମାନେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଅଛୁ ଏବଂ ପରମେଶ୍ୱର ଆମମାନଙ୍କୁ ପବିତ୍ର ଆତ୍ମା ଦାନ କରିଅଛନ୍ତି। ସେହି ପବିତ୍ର ଆତ୍ମା ଏବେ ସୁଦ୍ଧା କାର୍ଯ୍ୟ କରୁଅଛି। ଗାଲାତୀୟ ଅଧ୍ୟାୟ 4:6 ପଦ ଗୋଟେ ଆମମାନେ ପଢ଼ିବା। ଆଉ ତୁମ୍ଭେମାନେ ପୁତ୍ର, ଏଥିସକାଶେ ଈଶ୍ୱର ଆପଣା ନିକଟରୁ ନିଜ ପୁତ୍ରଙ୍କ ଆତ୍ମାକୁ ଆମ୍ଭମାନଙ୍କ ହୃଦୟକୁ ପ୍ରେରଣ କଲେ। ସେହି ଆତ୍ମା ଆବ୍ବା ପିତା ବୋଲି ଡାକନ୍ତି। ପ୍ରିୟ ବନ୍ଧୁଗଣ, ଆମ୍ଭେମାନେ ପରମେଶ୍ୱରଙ୍କୁ ଆବ୍ବା ପିତା ବୋଲି ଡାକୁଅଛୁ। ତାର କାରଣ ହେଉଛି, ଈଶ୍ୱର ସେ ପୁତ୍ରତ୍ୱ ଆତ୍ମାକୁ, ପବିତ୍ର ଆତ୍ମାକୁ ଆମମାନଙ୍କ ହୃଦୟକୁ ପ୍ରେରଣ କରିଅଛନ୍ତି ଏବଂ ଆମମାନଙ୍କ ହୃଦୟରେ ପବିତ୍ର ଆତ୍ମା ବାସ କରେ। ପବିତ୍ର ଆତ୍ମା କିଏ ଅଟନ୍ତି? ପବିତ୍ର ଆତ୍ମା ଈଶ୍ୱର ଅଟନ୍ତି। ପବିତ୍ର ଆତ୍ମା ହେଉଛନ୍ତି ତ୍ରିତ୍ୱର ବା ତ୍ରିଏକ ପରମେଶ୍ୱରଙ୍କର ତୃତୀୟ ବ୍ୟକ୍ତି। ଆମ୍ଭେମାନେ ବିଶ୍ୱାସ କରୁ ଯେ ପବିତ୍ର ଆତ୍ମା ଈଶ୍ୱର ଅଟନ୍ତି, କାରଣ ସେ ଐଶ୍ୱରୀୟ ନାମ ବହନ କରନ୍ତି, ଈଶ୍ୱର ଗୁଣ ବହନ କରନ୍ତି ଏବଂ ଈଶ୍ୱରଙ୍କ ନାମ କାର୍ଯ୍ୟ ସମ୍ପାଦନ କରନ୍ତି। ପ୍ରିୟ ବନ୍ଧୁଗଣ, ସେ ଈଶ୍ୱର ନାମକୁ ବହନ କରନ୍ତି ଏବଂ ଈଶ୍ୱର ଗୁଣ ତାଙ୍କଠାରେ ଅଛି ଏବଂ ଈଶ୍ୱରଙ୍କ ନାମ କାର୍ଯ୍ୟ ସେ ସମ୍ପାଦନ କରନ୍ତି। ପବିତ୍ର ଆତ୍ମାଙ୍କ ନାମ ଓ ଗୁଣ ଦ୍ୱାରା ଆମେ ଜାଣିପାରୁ ଯେ ସେ ଈଶ୍ୱର ଅଟନ୍ତି। ସେ ଈଶ୍ୱର ହୋଇଥିବାରୁ ଈଶ୍ୱରଙ୍କ ସମସ୍ତ ଗୁଣ ପବିତ୍ର ଆତ୍ମାଙ୍କଠାରେ ରହିଅଛି। ସେ ସର୍ବବ୍ୟାପୀ ଅଟନ୍ତି। ଯେପରି ପରମେଶ୍ୱର ସର୍ବବ୍ୟାପୀ ଅଟନ୍ତି, ସେପରି ପବିତ୍ର ଆତ୍ମା ମଧ୍ୟ ସର୍ବବ୍ୟାପୀ ଅଟନ୍ତି। ଗୀତ 139:7 ପଦ। ସେ ସର୍ବଶକ୍ତିମାନ ଅଟନ୍ତି। ଯେପରି ପରମେଶ୍ୱର ଈଶ୍ୱର ସର୍ବଶକ୍ତିମାନ ଅଟନ୍ତି, ସେପରି ପବିତ୍ର ଆତ୍ମା ମଧ୍ୟ ସର୍ବଶକ୍ତିମାନ ଅଟେ। ଜିଖରିୟ ଅଧ୍ୟାୟ 4:6 ପଦ। ସେ ସର୍ବଜ୍ଞ ଅଟନ୍ତି। ଯେପରି ପରମେଶ୍ୱର ସର୍ବଜ୍ଞ ଅଟନ୍ତି, ସେପରି ପବିତ୍ର ଆତ୍ମା ମଧ୍ୟ ସର୍ବଜ୍ଞ ଅଟନ୍ତି। ପ୍ରିୟ ବନ୍ଧୁଗଣ, ପବିତ୍ର ଆତ୍ମା ଈଶ୍ୱର ଅଟନ୍ତି ଏବଂ ପବିତ୍ର ଆତ୍ମା ଆମ୍ଭମାନଙ୍କୁ ଶକ୍ତିଯୁକ୍ତ କରିଥାଏ ଏବଂ ସାମର୍ଥ୍ୟ ଦେଇଥାଏ ଆତ୍ମିକ ଜୀବନ ଯାପନ କରିବା ପାଇଁ। ଆଉ ଏହି ପବିତ୍ର ଆତ୍ମା ଆମମାନଙ୍କୁ ସାହାଯ୍ୟ କରିଥାଏ। ଏହି ପବିତ୍ର ଆତ୍ମା ଆମମାନଙ୍କୁ ଶିକ୍ଷା ଦେଇଥାଏ। ଏହି ପବିତ୍ର ଆତ୍ମା ଆମମାନଙ୍କୁ ସ୍ମରଣ କରାଇଥାଏ। ପ୍ରିୟ ବନ୍ଧୁଗଣ, ମୁଁ ବିଶ୍ୱାସ କରୁଅଛି, ଆଜିର ଏହି ଅଳ୍ପ ଶିକ୍ଷା ଆପଣମାନଙ୍କ ଜୀବନରେ ଲାଭଦାୟକ ହୋଇଅଛି। ଆଜିର ଏହି ଶିକ୍ଷା ଦ୍ୱାରା ଈଶ୍ୱର ଆମମାନଙ୍କୁ ଆଶୀର୍ବାଦ କରନ୍ତୁ।